ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଏକାଥରେ ମାଡ଼ି ଆସୁଛି 5ଟି ସାମୁଦ୍ରିକ ଝଡ଼। ଇତିହାସରେ ଏହା ଦ୍ୱିତୀୟ ଘଟଣା। ତେବେ ଏହି 5ଟି ସାମୁଦ୍ରିକ ଝଡ଼ କେଉଁ ଆଡ଼େ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆସନ୍ତୁ ନଜର ପକାଇବା ସେହି ଉପରେ। ଆଣ୍ଟଲାଣ୍ଟିକ୍ ମହାସାଗରରେ 5ଟି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ଇତିହାସରେ ଦ୍ୱିତୀୟ ଥର ପାଇଁ 5ଟି ଟ୍ରପିକାଲ ସାଇକ୍ଲୋନିକ୍ ବା ସାମୁଦ୍ରିକ ଝଡ଼ ଆଣ୍ଟଲାଣ୍ଟିକ୍ରେ ସୃଷ୍ଟି ହୋଇଛି। ଏହା ପୂର୍ବରୁ 1971 ମସିହାରେ 5ଟି ସାମୁଦ୍ରିକ ଝଡ଼ ଆଣ୍ଟଲାଣ୍ଟିକ୍ରେ ଦେଖିବାକୁ ମିଳିଥିଲା। ସାଟେଲାଇଟ୍ ଇମେଜରେ 5ଟି ବାତ୍ୟା ସ୍ପଷ୍ଟ ଦେଖାଯାଉଛି। ଏହି ବାତ୍ୟା ଗୁଡ଼ିକୁ ନାମକରଣ ମଧ୍ୟ କରାଯାଇଛି। ଏଗୁଡ଼ିକ ହେଲା ପାଉଲେଟ୍, ରେନେ, ସାଲେ, ଟେଡି ଓ ଭିକି। ବରମୁଡାରେ ଲ୍ୟାଣ୍ଡଫଲ୍ କରିଛି ପାଉଲେଟ୍। ଏହାର ପ୍ରଭାବରେ ପ୍ରବଳ ପବନ ବହିବା ସହିତ ଓ ଅତ୍ୟଧିକ ପ୍ରବଳ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 111 ମାଇଲ ହେବ ବୋଲି କୁହାଯାଇଛି। ପାଉଲେଟ୍ ବରମୁଡା ଅତିକ୍ରମ କରିଥିବା ବେଳେ ସାଲେ ମେକ୍ସିକୋ ଆଡ଼କୁ ମୁହାଁଇଛି। ଟେଡି ଓ ଭିକି ଏବେ ବି ମହାସାଗର ଭିତରେ ବଳ ଗୋଟାଉଛନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହି ଦୁଇ ବାତ୍ୟାର ଗତି କୁଆଡ଼େ ରହିବ ତାହା ସ୍ପଷ୍ଟ ହେବ। ରାନେ ମହାସାଗର ମଧ୍ୟରେ ଦୁର୍ବଳ ହେଉଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ପୂର୍ବରୁ ସେହି ଆଣ୍ଟଲାଣ୍ଟିକ୍ ମହାସାଗରରେ 1971 ମସିହାରେ ଏଭଳି 5ଟି ବାତ୍ୟା ସୃଷ୍ଟି ହୋଇଥିଲା। 7ରୁ 11 ପର୍ଯ୍ୟନ୍ତ ସମୁଦ୍ର ପତନ ବଢ଼ିପାରେ। ଫଳରେ ସହର ମଧ୍ୟକୁ ପାଣି ପ୍ରବେଶ କରି ପ୍ରବଳ ବନ୍ୟା ସ୍ଥିତି ସୃଷ୍ଟି ହେବ। ଏହା ସହ 2 ଫୁଟର ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଏକାଠି 5ଟି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇ ଭୟଙ୍କର ରୂପ ଧାରଣ କରିଛି। ଏହାରି ଉପରେ ସାରା ବିଶ୍ୱର ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି।